ହ୍ୟାଲୋ ଫ୍ରେଣ୍ଡସ୍, ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଇ ସହିତ ପରିବା, ମାଛ ମୁଣ୍ଡ, ଲାଞ୍ଜ ପଡ଼ି କେତେ ସୁନ୍ଦର ତରକାରୀଟି ହେଇଛି। ପୁରୀ ଷ୍ଟାଇଲର ଘାଣ୍ଟଟି ହେଇଛି, ଡାଲଚିନି ଗୁଣ୍ଡ ପଡ଼ିଛି। ଏଇ ଭିଡ଼ିଓ ମୁଁ କେମିତି ଏ ତରକାରୀଟି କଲି, ଏଇ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଲେଖିବେ। ପୋଇଟିଏ ଦେଖିଦେଲେ ଓଡ଼ିଆବାସୀଙ୍କର ମନ ହୁଏ ପରିବା ପକାଇ ଆମିଷ ହେଉ କି ନିରାମିଷ ଘାଣ୍ଟଟିଏ କରିବା ପାଇଁ। ମୁଁ ଆଜି ଆମିଷ ଘାଣ୍ଟଟିଏ କରିବି। ସେଥିପାଇଁ ପୋଇ ସହିତ ପୋଟଳ, ବୋଇତ କଖାରୁ, କଞ୍ଚା କଦଳୀ, ଜହ୍ନି, ଆଳୁ, ଟମାଟୋ, ବାଇଗଣ ନେଇଛି। ଏଇସବୁ ପରିବା ବର୍ତ୍ତମାନ ସବୁ କଟାଯିବ। ଏହି ଆମିଷ ପରିବା ପଡ଼ି ଘାଣ୍ଟକୁ 3 ଚାମଚ ଗୋଟା ଧନିଆ, 2 ଚାମଚ ଗୋଟା ଜିରା, ତିନୋଟି ଗୋଟା ପିଆଜ, 15 କୋଲା ରସୁଣ, ଅଧା ଇଞ୍ଚ ଅଦା, ଶୁଖିଲା ଲଙ୍କା ପାଞ୍ଚଟି, ରାଗ ହେବ, ତେଜପତ୍ର ଏଇଟା ନିଆ ହେଇଛି। ଆଉ ଗୋଟା ଧନିଆ, ଗୋଟା ଜିରା ସବୁତକ, ଫାଳେ ପିଆଜ, ରସୁଣ 15 କୋଲା ସବୁତକ, ଅଧ ଇଞ୍ଚ ଅଦା ସବୁତକ, ଶୁଖିଲା ଲଙ୍କା ସବୁ ମିଶିକି ଗ୍ରାଇଣ୍ଡ ହେବ। ଅଢ଼େଇଟା ପିଆଜ ଫ୍ରାଏ ହେବ ତେଲରେ। ମାଛ ପୋଇ ଘାଣ୍ଟ ପାଇଁ ମାଛକୁ ଭଲ ଭାବେ ଧୋଇ ଏଥିରେ ହଳଦୀ ଲୁଣ ଭଲ ଭାବରେ ଗୋଳେଇ ଦେଇଛି। ଏହି ହଳଦୀ ଲୁଣ ଗୋଳାକୁ 5 ମିନିଟ୍ ପରେ ଭଲ କିରି ଫ୍ରାଏ କରିଦେବା। ମସଲା ସବୁ ବଟା ହେଇଗଲାଣି, ପରିବା ସବୁ କଟା ହେଇଗଲାଣି। ଏବେ କରେଇ ବି ତାତିଗଲାଣି। ଏଇ କରେଇରେ 4 ଚାମଚ ତେଲ ଦେଇ ପୋଇ ନାଡ଼ ଗୁଡ଼ାକୁ ଆଗେ ଭାଜିବା, କାରଣ ତାର ଲାଳ ଅଂଶ କଟିଯିବ। ପୋଇଟି ଯେହେତୁ ତା ନାଡ଼ ମୋଟା ଥିଲା, ମୁଁ ଦି ଫାଳ କରିଦେଇଛି। ଦେଖନ୍ତୁ, ଦି ଫାଳ ହେଇଯାଇଛି। ଭଲ କି ତାକୁ ଘାଣ୍ଟି ଆମେ ଘୋଡ଼େଇ ଦେବା। ଏବେ ଦେଖିବା ଭାଜୁଥିବା ପୋଇର ଡାଙ୍ଗର କଣ୍ଡିସନ କେତେ ଦୂର ଯାଇଛି। ବା, ବଢ଼ିଆ ଦର ସିଝା ଭଜା ହେଇଯାଇଛି, ଲାଳ ଅଂଶ ବି କମିଯାଇଛି। ଏକୁ ଆମେ ପଟକୁ ସମସ୍ତ ପୋଇ ଡାଙ୍ଗକୁ କାଢ଼ିଦେବା। କରେଇରେ ବଡ଼ ଚାମଚରେ 8 ଚାମଚ ତେଲ ଦେଇ, ତେଲ ଗରମ ପରେ ସେଠି ଗୋଟା ଜିରା, ତେଜପତ୍ର ପକାଇବା। ତାପରେ କଟା ହେଇଥିବା ପିଆଜ ସେଥିରେ ପକେଇକିରି ଭାଜିବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ସାରି ସେଥିରେ ବଟା ହେଇଥିବା ମସଲା ପକାଇବା। ପଟ୍ଟାକୁ ଧୋଇ ସେ ମସଲା ପାଣି ଏଇ ମସଲା ଦେହରେ ପକେଇକିରି ତାକୁ ଭଲ କରି କଷିବା। ଗନ୍ଧ ସବୁ, ରସୁଣ ଗନ୍ଧ ପଳେଇବ। ମସଲାକୁ ଭଲ କରି କଷିବା। ମସଲା ଭଲକି କଷା ହେଇଗଲାଣି। ଏଥିରେ ଆମେ ମାଛ ଗୁଡ଼ିକ ପକାଇଦେବା। କେହି କେହି ପରିବା ଦର ସିଝା ହେଲେ ତା ଦେହରେ ଘାଣ୍ଟରେ ମାଛ ପକାଇଥାନ୍ତି। ମୁଁ କିନ୍ତୁ ମସଲା ଦେହରେ ମାଛଟାକୁ ପକାଏ, କାରଣ ଟିକେ ଅଧିକ ଟେଷ୍ଟ ଲାଗିଥାଏ। କଷା ହୋଇଥିବା ମସଲାରେ ମାଛ ଗୁଡ଼ିକ ପଡ଼ି ସାରିଲା ପରେ କଟା ହୋଇଥିବା ପରିବା ତକ ଏଥିରେ ଆମେ ପକାଇଦେବା। ପାଣିରେ ବୁଡ଼ିଥିବା କଟା ହୋଇଥିବା ଆଳୁ ତକ ଛାଣି ଏଥିରେ ଆମେ ପକାଇବା। ଭଜା ହୋଇଥିବା ପୋଇର ଡାଙ୍ଗ ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ଆମେ ଏଥିରେ 2 ଚାମଚ ଲୁଣ ଦେବା। ପରିବାକୁ ଚାହିଁ ଏଥିରେ 2 ଚାମଚ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଟମାଟୋ କଟା ଏଥିରେ ପକାଇଦେବା। ଦୁଇଟା ଟମାଟୋ କଟା ଯେଉଁ ଦେଖେଇଥିଲି। ପରିବା ସହିତ ଟମାଟୋ ସିଝିଯିବ, ତାର 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏହାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଦେଖିବା ତରକାରୀର କଣ୍ଡିସନ କେମିତି ହେଇଛି। ସୁନ୍ଦର ଦେଖାଯାଉଛି, ଦର ଦର ସିଝି ଯାଇଛି। ଏହାକୁ ଆସ୍ତେ କରି ଘାଣ୍ଟି ଏଥିରେ ବାଇଗଣ ଆମେ ପକେଇବା। ବାଇଗଣ କଟା ହେଇ ପାଣିରେ ବୁଡ଼ିକି ଥିଲା, କାରଣ କଳା ନ ପଡ଼ିଯିବା ପାଇଁ। କାହା ପରେ କ'ଣ ପରିବା ପଡ଼ିବ, ଡାଲମା ହେଉ କି ଘାଣ୍ଟ ହେଉ କି ପରିବା ତରକାରୀ ହେଉ, ମୋର ପ୍ରିୟ ସାଙ୍ଗଠୁ ଶିଖିଛି। ମୁଁ ସେଇ ଅନୁସାରେ ସବୁ ପରିବା ପକାଏ ଘାଣ୍ଟ ତରକାରୀ କଲେ କି ଡାଲମା କଲେ। ସବୁ ସିଝିଗଲା ପରେ, ସମସ୍ତ ଜିନିଷ ସିଝିଗଲା ପରେ ଆମେ ଶେଷରେ ପୋଇ ପତ୍ର ପକେଇକିରି ଡାଲଚିନି ଗୁଣ୍ଡ ପଡ଼ିବ, ମୋର ଜଣେ ସେବକ ଭାଇ କହିଲେ। ମୁଁ ତାଙ୍କୁ ପଚାରିଲି, କାହିଁ ଗରମ ମସଲା ଏଥିରେ ପଡ଼ିବନି, ଆଇଁଷ ରୋଷେଇ? କହିଲେ, ନା ନା, ପୁରୀ ଷ୍ଟାଇଲରେ ଡାଲଚିନି ଗୁଣ୍ଡ ପଡ଼େ, ଗରମ ମସଲା ପଡ଼ିଲେ ଏଇଟା ହେଉଛି ଘୁଗୁନି ଷ୍ଟାଇଲ ହେଇଯିବ। ମୁଁ ଶେଷରେ ପୋଇ ପତ୍ର ପକେଇକିରି ଡାଲଚିନି ଗୁଣ୍ଡ ପକେଇବି। ଏହାପରେ ଆମେ ଏକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଜୋର ଜାଳ ଆମେ ଦେଇଛେ ପରିବା ତକ ସିଝିବା ପାଇଁ, ନହେଲେ ବାଇଗଣ କଇନ୍ଥା ହେଇଯିବ। ଆମେ ଟିକେ ଏଥିରେ ପାଣି ଦେଇଦେବା, କାଳେ ମରିଯିବ ପାଣିଟା। ଏହାକୁ ତାପରେ ପାଣି ଦେଇ ଦେଇ ସାରି 10 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। 8 ମିନିଟ୍ ହେଇଗଲାଣି। ଆମେ ଦେଖିବା ତରକାରୀର କଣ୍ଡିସନ କେମିତି ହେଇଛି। ବା ସୁନ୍ଦର ଭାବରେ ହେଇଯାଇଛି। ପରିବା ତକ ସିଝି ଆସିଲାଣି। ଏବେ ଘାଣ୍ଟି ଦେବା। ମାଛ ଗୁଡ଼ିକୁ ଦି ଦି ଖଣ୍ଡ ଟିକେ କରିଦେବା ଏକୁ। ଆଉ ଟିକେ ଏବେ ପୋଇ ପତ୍ର ପକେଇବାନି। ଆଉ ଟିକେ ଇଏ ସିଝିବ, 2 ମିନିଟ୍ ଏକୁ ଘୋଡ଼େଇ ଦେବା। ମାଛକୁ ଦେଖନ୍ତୁ, ମୁଁ କେମିତି ଘାଣ୍ଟି ଟିକେ ଭାଙ୍ଗି ଦଉଛି। ଏଟା ବହୁ ଲୋକ ପରିବାର ପାଇଁ ଏଇ ତରକାରୀଟି ଭଲ। ଏହାକୁ ଆମେ ଭଲ କରି ଘାଣ୍ଟି ଏଥିରେ ପୋଇ ପତ୍ର ଆମେ ଦେବା। ପୋଇ ପତ୍ର ସହିତ ପରିବା ତକ ପୁରା ଘାଣ୍ଟ, ମାନେ ଭଲ କରି ପୁରା ଘାଣ୍ଟିବାକୁ ହେବ। ତାପରେ ଡାଲଚିନି ଗୁଣ୍ଡ ଏଥିରେ ଆମେ ପକେଇବା। ଡାଲଚିନି ଗୁଣ୍ଡ ପକେଇ ସାରି ଏହାକୁ ଆମେ 2 ମିନିଟ୍ ପାଇଁ ଢାଙ୍କ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇସାରି ତାପରେ ଆମେ ଧନିଆ ପତ୍ର ପକେଇ ସାରି 2 ମିନିଟ୍ ରଖି ପୁଣି ସର୍ଭ କରିବା। ଡାଲଚିନି ପୋଇ ପତ୍ର ପକେଇବାର 5 ମିନିଟ୍ ହେଇଗଲାଣି। ଏବେ ଦେଖିବା। ଏହାପରେ ଆମେ ଧନିଆ ଘାଣ୍ଟି ଦେବା ଭଲ କିରି। ଏହାପରେ କଟା ଧନିଆ ପକେଇ ଦେଇକିରି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଆମେ ସର୍ଭ କରିବା। ଧନିଆ ପତ୍ର ବାସ୍ନାଟା ବି ବହୁତ ଭଲ ଲାଗେ ଘାଣ୍ଟ ସହିତ। ଏ ଘାଣ୍ଟ ପୁରା ପୋଇ ଘାଣ୍ଟ ମାଛ ସହିତ ପ୍ରୋଟିନ୍ ଯୁକ୍ତ, ଭିଟାମିନ୍ ଯୁକ୍ତ, ହାଇଜିନିକ୍। ଦେଖନ୍ତୁ, କେତେ ଶୀଘ୍ର ତିଆରି ହେଇଗଲା ପୋଇ ପରିବା ପଡ଼ି ମାଛ ଘାଣ୍ଟ। ଏଇ ଭିଡ଼ିଓକୁ ଦେଖି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ରଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି।